ଗୋଟେ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୋ ବୋଉ କଢ଼େଇରେ କ'ଣ ଭାଜାଭାଜି କରିଛି, ମୁଁ ବି ଜାଣିନି ହେଲା, ଆପଣମାନେ ଜାଣିନଥିବେ। ଆମର ଉତ୍ସାହ ପ୍ରବଳ ବଢ଼ିଯାଇଛି। ଆମେ ଯେହେତୁ ବୋଉକୁ ପଚାରିଦେବା। ବୋଉ ଲୋ, କ'ଣ ଛାଣୁଛୁ ଏ, କ'ଣ କରୁଛୁ? ଓହୋ, ବାଇଗଣ ଭଜା ମୋ ବୋଉ କରୁଛି ହେଲା କି। ବାଇଗଣ ଭଜା ହେଇକି କ'ଣ ହେବ କେଜାଣି, ମୁଁ ବି ଜାଣିନି ହେଲା। ନା ତରକାରୀ ହେବ ବୋଧେ। ଆଉ ଆଉ ଏଇ ବାଇଗଣ ବଡ଼ି ପକେଇକି ଟିକେ ଚକୁଡ଼ିବି ଆଉ ଟମାଟର ଟିକେ ବଡ଼ି ଦେଇକି ଦଳିବି। ଆଚ୍ଛା, ହଁ, ସେସବୁ କରିଦେଲା ପରେ ସେ ତ କରିବ, ମୋ ବୋଉ କରୁଥିଲା କରୁ। ଆମର ରୋଷେଇଟି ଆପଣମାନେ ଦେଖିଦିଅନ୍ତୁ ଏଇଭଳିଆ। ଭଲସେ ଦେଖିଦେଲେ ତ? ଭଲସେ ଦେଖିଦେଲା ପରେ ଭଲସେ ଏ କ୍ୟାମେରା ସ୍ପିଡ଼ ଚଳିଯିବ ହେଲା, ଆଡ଼ଜଷ୍ଟ କରିଦେବେ। ତାର ଆମର ବାରଣ୍ଡାକୁ ଯିବା ହେଲା। ଆଉ ଏଇଟା ସବୁ ଆମେ ବୁଲାବୁଲି କରୁଛେ ଆମ ବାରଣ୍ଡାରେ। ଆପଣ ତ ବାରଣ୍ଡା ଫାରଣ୍ଡା ସବୁ ଦେଖିଛନ୍ତି, ଆଉ କ'ଣ କ'ଣ ଦେଖିବେ ସବୁ ଆଉ ଦେଖିକି ପୁରା ଖୁସି ହେଇଯାଆନ୍ତୁ ହେଲା କି। ଆଉ କାଲି ରାତିର କଥା କ'ଣ କହିମି? କାଲି ରାତିରେ ପ୍ରବଳ ବର୍ଷା ହେଲା, ପ୍ରବଳ। ଏତେ ଜୋର ବର୍ଷା, ଏତେ ଜୋର ବର୍ଷା ହେଲା, ମାନେ କହିବାର କଥା ନାହିଁ। ମାନେ ବୁଝିପାରୁନି କ'ଣ କରିବି ଭାଇ, କ'ଣ ନାହିଁ। ମାନେ ଦେଖନ୍ତୁ, ଆମେ ବାଇକ୍ ଯିବା। ଖରା କିନ୍ତୁ ଅଛି ଆଜି, ଖରା ଅଛି, ଖରା ଅଛି। କାଲି ବର୍ଷା ହେଉଛି, ରାତିଆ ବର୍ଷା, ଦିନୁଆ ଖରା, ମାନେ ମସ୍ତ ହେଉଛି ପାଗ, ଭଳିଆ ପାଗ ହେଉଛି। ଯେଉଁମାନେ ସବୁ 55 ଡିଗ୍ରୀ ଭାବିକି ଏସି ଆଣିଥିଲେ, ମାନେ ସେମାନେ ଏଇନା ପସ୍ତଉଥିବେ, କ'ଣ ପାଇଁ ଆମେ ଏସି ଆଣିଲୁ।